ମୋର ଅଛି 600 ଟୋଟାଲ ଅଛି 587 97% ଅଛି ପରିଶ୍ରମ ହେଇଥିଲା କେତେ ପରିଶ୍ରମ କରିଥିଲେ କେତେ ସମୟ ଦେଉଥିଲେ ଯେହେତୁ ପ୍ରେସର ଥିଲା କାହିଁକି ନା ସମେଟିଭ୍ ଫର୍ମେଟିଭ୍ ମାଧ୍ୟମରେ ପରୀକ୍ଷା ଦେଉଥିଲେ କେତେ ପ୍ରେସର ଥିଲା ଠିକ୍ଠାକ୍ ଥିଲା ଦିନକୁ ପ୍ରାୟ 5 ଘଣ୍ଟାରୁ 6 ଘଣ୍ଟା ସ୍କୁଲ ଟ୍ୟୁସନ୍ ଛାଡ଼ିକି ପଢ଼ୁଥିଲି ଆଉ ରେଜଲ୍ଟର ଫଳ ମିଳିଛି ଠିକ୍ଠାକ୍ ଖୁସି ଲାଗୁଛି ଭଲ ଲାଗୁଛି ହଁ ଗ୍ରେଡ଼ରେ ଯେତେବେଳେ ଇଚ୍ଛା ଥିଲା ରହିବା ପାଇଁ କେତେ ଜଣ ପିଲା ଏପର୍ଯ୍ୟନ୍ତ ସାଙ୍ଗସାଥି କେତେ ଜଣ ପିଲା ଆସିଲେଣି ଏପର୍ଯ୍ୟନ୍ତ ପାଖାପାଖି 10 ଜଣ ଆସିସାରିଲେଣି ଆହୁରି ଆସିବେ ନିଶ୍ଚିନ୍ତ ଓକେ